ଆଉ ସେମିତି ଆଜି କ'ଣ ବନେଇବା ପିଆଜ ବନେଇବାନି ବ୍ରେଡ୍ ଆମଲେଟ୍ ବନେଇବା। ଏମିତି ଛୋଟ ଛୋଟ କରି କାଟିଦେବା। ଟମାଟୋ ଏମିତି ପକଉ କାଟିଦେବା। ଏ କଞ୍ଚାମରିଚ ହେଲାନି ଆଉ ଗୋଟେ ଥର ହଁ ଏବେ ହେଲା। କଞ୍ଚାମରିଚ ଏମିତି କାଟିଦେବା। ତିନିଟା ଗୋଟେ ହେଇଗଲା। ଅଣ୍ଡା ବୁଲେଇବା ଏବେ ଅଣ୍ଡା ହେଲାନି ଆଉ ଥର ଗୋଟେ ଥର ବୁଲେଇବା ହେବନି। ଏବେ ଟ୍ରାଞ୍ଜାକ୍ସନ୍ ପକେଇ ବୁଲେଇଲାରୁ ହେଲା। ଅଣ୍ଡା ଚୋପା ପଡ଼ିଗଲା। ଅଣ୍ଡା ଚୋପା କାଟିଦେବା। ଏବେ କଟା ହେଇଥିବା ପିଆଜ ଟମାଟୋ କଞ୍ଚା ଲଙ୍କା ପକାଇଦେବା। ହେଇଗଲା। ଏବେ ମସଲା ମସଲି ଯାହା ପକେଇଲେ ବି ହେବ। ଆମ ଘରେ ଯାହା ଥିଲା ମୁଁ ପକେଇଦେଲି। ଏବେ କ'ଣ କରିବା ଚିକେନ୍ ମସଲାଟାକୁ ଲାଷ୍ଟରେ ପକାଇଦେବା। ହେଇଗଲା ବଢ଼ିଆ। ଘାଣ୍ଟି ଦେବା ଘାଣ୍ଟି ଦେବା। ହେଇଗଲା। ଏବେ ବର୍ତ୍ତମାନକୁ ବ୍ରେଡ୍ ରେଡ଼ି କରିବା। ଏପଟେ ଗ୍ୟାସ୍ ଲଗାଇଦେବା। ତାୱା ବସିଲା। ବ୍ରେଡ୍ କାଟିଦେଲି। ବ୍ରେଡ୍ କି ଘରକୁ ଆଣିଥିଲା ତେଲ ପକାଇଦେଲି। ବଟର ଥିଲା ବଟର ଆଣିବି ଯିବ। ବଟର ଆଣିବା ତାପରେ ବ୍ରେଡ୍ ପକାଇଦେବା। ପୋଡ଼ିଲା ଯାଏଁ ରୋଷ୍ଟ କରିଦେବା। ଏବେ ପୋଡ଼ିକି ଟିକେ କାଢ଼ିଦେବା। ଟିକେ ସାଇଡ଼୍ରୁ ପୋଡ଼ିଗଲା। ଆମର ଟିକେ ଖାଲୁଆଟା ଚଳିବ। ଏମିତି ଓଲଟେଇ ଟିକେ ସେକିଦେବା। ବଟର ଆଣିଦେଲି। ବଟର ଟିକେ ସରିଯାଇଛି ଟିକେ ପକାଇବା ପୁରା ସରିଯିବ। ଏବେ ଫାଟିଥିବା ଅଣ୍ଡା ପକାଇଦେବା। ଟିକେ ଖାଇଦେବା ଟିକେ ଆଣିଦେବା। ତାହେଲେ ତ ହେଇଗଲା ବ୍ରେଡ୍ ଆମଲେଟ୍ ଆଉ ଖାଇଦେବା। ଓହୋ କି ସ୍ୱାଦ।